ବାହାପିଆ ଭେରାଟ୍ରମ୍ ଭିତରଟା ମଳି ଭର୍ତ୍ତି ବାହାରକୁ ଚକାଚକ୍। ସବୁଠାରୁ ବଡ଼ ସିଏ, ତୁଲ୍ୟ ନୁହେଁ ଆଉ କିଏ, ମିଛେ ହୁଏ ବକ୍ ବକ୍। ନମସ୍କାର ବନ୍ଧୁଗଣ, ମନଗହନର ଶୃଙ୍ଖଳାରେ ଆଜିର ଆଲୋଚ୍ୟ ଔଷଧ ହେଉଛି ଭେରାଟ୍ରମ୍ ଆଲବମ୍। ପାରମ୍ପରିକ ଭାବରେ ଶରୀରର ଶୀତଳ ଅବସ୍ଥା, ସନ୍ନିପାତ, କଲେରା ଓ ଉନ୍ମାଦ ରୋଗ ଇତ୍ୟାଦିରେ ଭେରାଟ୍ରମ୍ ବ୍ୟବହାର ଆପଣମାନେ ସମସ୍ତେ ଜାଣନ୍ତି। ଆଲେନ୍ଙ୍କ କିନୋଟ୍ରୁ କେତେକ ଲକ୍ଷଣ ଏଠାରେ ଉଦ୍ଧୃତ କରାଗଲା। Adapted to diseases with rapid sinking of the vital forces, complete prostration, collapse, cold perspiration on the forehead, face pale blue, collapsed, features sunken, Hippocratic red while lying, thirst intense, unquenchable for large quantities of very cold water and acid drinks, wants everything cold। ଉପରୋକ୍ତ ଲକ୍ଷଣଗୁଡ଼ିକ ସହିତ ଅନ୍ୟ କେତେକ ଫିଜିକାଲ ଲକ୍ଷଣରେ ଭେରାଟ୍ରମ୍ ଆଲବମ୍ ଔଷଧର ବ୍ୟବହାର ପାଇଁ ଅତି ଉତ୍କୃଷ୍ଟ। ତେବେ ଏହାର ମାନସିକ ଲକ୍ଷଣଗୁଡ଼ିକ ବିଶେଷ ଭାବରେ ଅଧ୍ୟୟନ କରିବା ହେଉଛି ଏହି ଭିଡ଼ିଓର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ। ବନ୍ଧୁଗଣ, ହୋମିଓପାଥିର ଜନପ୍ରିୟ ପଦ୍ଧତି ମାଇଣ୍ଡ ମେଥଡ଼ ପାଇଁ ଅଧିକାଂଶ ଚିକିତ୍ସକ ଆଗ୍ରହ ପ୍ରକାଶ କରୁଥିବାରୁ ମାଇଣ୍ଡ ରୁବ୍ରିକ୍ ଗୁଡ଼ିକୁ ସଠିକ୍ ଭାବରେ ବୁଝିବା ଓ ସେଗୁଡ଼ିକର ପ୍ରୟୋଗ କରିବାରେ ଦକ୍ଷତା ଅର୍ଜନ କରିବା ଗୁରୁତ୍ୱପୂର୍ଣ୍ଣ ଅଟେ। ଏଣୁ ମନଗହନ ତରଫରୁ ଓଡ଼ିଆ ଭାଷାରେ ପଲିକ୍ରେଷ୍ଟ ଔଷଧ ଓ ପ୍ରମୁଖ ମନୋଲକ୍ଷଣ ଗୁଡ଼ିକର ବୋଧ ଓ ବ୍ୟବହାର ସମ୍ପର୍କରେ ଏହି ଭିଡ଼ିଓ ଶୃଙ୍ଖଳା ଆରମ୍ଭ କରାଯାଇଛି। ଆଶା ଏହା ଚିକିତ୍ସକମାନଙ୍କର କାମରେ ଆସିବ। ଏହି ଶୃଙ୍ଖଳାରେ ଏବେ ଆମେ ଆଲୋଚନା କରିବା ଭେରାଟ୍ରମ୍ ଆଲବମ୍। ସଂକ୍ଷେପରେ ଦୁଇ ଧାଡ଼ିରେ ଏହାର ଓଡ଼ିଆ ଶୀର୍ଷକ ହେଉଛି ବାହାପିଆ ଭେରାଟ୍ରମ୍ ଭିତରଟା ମଳି ଭର୍ତ୍ତି ବାହାରକୁ ଚକାଚକ୍। ସବୁଠାରୁ ବଡ଼ ସିଏ, ତୁଲ୍ୟ ନୁହେଁ ଆଉ କିଏ, ମିଛେ ହୁଏ ବକ୍ ବକ୍। ହଁ ବନ୍ଧୁଗଣ, ଓଡ଼ିଆ ଭାଷାର କେତେକ ଖରାପ ବିଶେଷଣ ଆପଣ ମନେ ରଖିଲେ ଭେରାଟ୍ରମ୍କୁ ସହଜରେ ବର୍ଣ୍ଣନା କରିପାରିବେ। ସେହି ଶବ୍ଦଗୁଡ଼ିକ ହେଉଛି ମିଛୁଆ, ବାହାପିଆ, ଅଭଦ୍ର, ଭଣ୍ଡ, ଫୁଟାଣିଆ, ଦେଖାଣିଆ ଇତ୍ୟାଦି। ଛଳ କପଟରେ ସେ ଭର୍ତ୍ତି। ଭେରାଟ୍ରମ୍ର ମନୋଲକ୍ଷଣ ଗୁଡ଼ିକ ସହିତ ପରିଚିତ ଥିଲେ ଦେଖୁ ଦେଖୁ ଆପଣ ଏହାକୁ ଚିହ୍ନିପାରିବେ। ନିଜକୁ ଅତି ଉଚ୍ଚ ସ୍ତରରେ ମନେ କରୁଥିବା ଭେରାଟ୍ରମ୍ ପ୍ରଥମ ସାକ୍ଷାତରେ ହିଁ ଚିହ୍ନିପାରିବେ। ଦେଖନ୍ତୁ, ମୂଳରୁ ସେ ପହଞ୍ଚୁ ପହଞ୍ଚୁ ଆପଣଙ୍କୁ କହିବ, ଅତି ଉଚ୍ଚ ସ୍ତରରେ ସ୍ୱାଗତ ଜଣାଇବ, ଆରେ ଡାକ୍ତର ନମସ୍କାର ନମସ୍କାର, ଆଉ କ'ଣ ହାଲଚାଲ। ହେଲେ ତାର ଏହିପରି ସମ୍ବୋଧନରେ ସମ୍ମାନ ଅପେକ୍ଷା ବେଖାତିର ଓ ଅସମ୍ମାନର ଗନ୍ଧ ଆପଣ ବାରିପାରିବେ। ଯେହେତୁ ସେ ଜଣେ ବିଶିଷ୍ଟ ବ୍ୟକ୍ତି ବୋଲି ନିଜକୁ ମନେ କରେ, ତେଣୁ ଆପଣଙ୍କୁ ସେ ବିନୀତ ଭାବରେ କାହିଁକି ସମ୍ବୋଧନ କରିବ? କେବଳ ଔପଚାରିକତା ଦୃଷ୍ଟିରୁ ଯାହା କରିବା କଥା ସିନା। ଏହି ବ୍ୟକ୍ତି ନିଜକୁ ଖୁବ୍ ବଡ଼ ମନେ କରେ। ଅନ୍ୟମାନଙ୍କ ପ୍ରତି ତା'ର ବ୍ୟବହାର ତାଚ୍ଛଲ୍ୟ ଓ ହାକିମାତିପୂର୍ଣ୍ଣ ହୋଇଥାଏ। ଏଣୁ ହଟି, ଡିକ୍ଟେଟୋରିଆଲ, ରେଭରେନ୍ସ ଲାକ୍ ଅଫ୍, ଡେଲୁଜନ୍ସ ର୍ୟାଙ୍କ ହି ଇଜ୍ ଏ ପର୍ସନ୍ ଅଫ୍ ଇତ୍ୟାଦି ରୁବ୍ରିକ୍ ଗୁଡ଼ିକରେ ଏଇଟା ଅନ୍ତର୍ଭୁକ୍ତ। ର୍ୟାଙ୍କ ଅର୍ଥ ସେ ନିଜକୁ ଉଚ୍ଚପଦସ୍ଥ ମନେ କରେ। ଏହାର ଏକ ରୁବ୍ରିକ୍ ହେଉଛି ଆବ୍ୟୁଜିଭ୍, ଇନସଲ୍ଟିଂ ହଜବ୍ୟାଣ୍ଡ, ଇନସଲ୍ଟିଂ ୱାଇଫ୍ ବିଫୋର୍ ଚିଲଡ୍ରେନ୍ ଆଣ୍ଡ ଭାଇସ୍ ବର୍ସା। ଅର୍ଥାତ୍ ସ୍ୱାମୀ କିମ୍ବା ସ୍ତ୍ରୀ ନିଜ ପିଲାମାନଙ୍କ ଉପସ୍ଥିତିରେ ତାର ଜୀବନସାଥୀକୁ ଅପମାନଜନକ ଗାଳିଗୁଲଜ କରିବାକୁ ପଛାଏ ନାହିଁ। ପୁଣି ଯାହାଙ୍କୁ ସେ ଟିକେ ତଳିଆ ଭାବେ ସେମାନଙ୍କୁ କଠୋର ବା ଅଶାଳୀନ ବ୍ୟବହାର ପ୍ରଦର୍ଶନ କରେ, କିନ୍ତୁ ଉଚ୍ଚ ସ୍ତରର ବ୍ୟକ୍ତିଙ୍କ ପ୍ରତି ନମ୍ର ଆଚରଣ କରେ। ସେଥିପାଇଁ ରୁବ୍ରିକ୍ ହେଲା ହାର୍ଡ଼ ଫର୍ ଇନଫିରିୟର୍ସ ଆଣ୍ଡ କାଇଣ୍ଡ ଫର୍ ସୁପେରିୟର୍ସ। ଏଥିରେ ଲାକେସିସ୍, ଲାଇକୋପ୍ଲାଟିନା ଏବଂ ଭେରାଟ୍ରମ୍ ଅନ୍ତର୍ଭୁକ୍ତ। ଅନ୍ୟକୁ ଖରାପ ଆଚରଣ ଓ ସମାଲୋଚନା କରିବାକୁ ସେ ପଛାଏ ନାହିଁ। ସେଥିପାଇଁ ରୁବ୍ରିକ୍ ହେଉଛି ସେନ୍ସୋରିୟସ୍, କ୍ରିଟିକାଲ, ସାଇଲେଣ୍ଟ ଡିସ୍ପୋଜିସନ୍ ଟୁ ବି ଫଲ୍ଟ ଫାଇଣ୍ଡିଂ ଅର୍ ଏଥିରେ ସେ ଭେରାଟ୍ରମ୍ ହେଉଛି ପ୍ରମୁଖ। ଅନର୍, ସେନ୍ସ ଅଫ୍ ଅନର୍ ହି ହାଜ୍ ନୋ। ରୁଡନେସ୍, ଅନ୍ୟ ପ୍ରତି ସେ ଅତ୍ୟନ୍ତ କଠୋର ବ୍ୟବହାର ପ୍ରଦର୍ଶନ କରେ। ନିଜକୁ ରାଜପତ୍ର ମନେ କରୁଥିବାରୁ ସେ ଅନ୍ୟମାନଙ୍କଠାରୁ ବଶ୍ୟତା ଓ ସମ୍ମାନ ଆଶା ରଖେ। ଡେଲ୍ୟୁଜନ୍ସ ପ୍ରିନ୍ସ ହି ଇଜ୍ ଏ ରୁବ୍ରିକ୍ରେ ଭେରାଟ୍ରମ୍ ହେଉଛି ସିଙ୍ଗଲ୍। ଆଉ ଟିକିଏ ଉପର ପାହାଚକୁ ଉଠି ସେ ମନେ କରେ
ଯେ ସେ ନିଜେ ହିଁ ଭଗବାନ କିମ୍ବା ଦେବଦୂତ, ତାର ଈଶ୍ୱରଙ୍କ ସହିତ ସିଧା ଯୋଗାଯୋଗ ରହିଛି। ଡେଲ୍ୟୁଜନ୍ସ କ୍ରାଇଷ୍ଟ ହିମସେଲ୍ଫ ଟୁ ବି, ଏଥିରେ ଭେରାଟ୍ରମ୍ ସିଙ୍ଗଲ। ଡେଲ୍ୟୁଜନ୍ସ ଗଡ୍ କମ୍ୟୁନିକେସନ୍ ୱିଥ୍ ଗଡ୍ ହି ଇଜ୍ ଇନ୍, ରୁବ୍ରିକ୍ରେ ମଧ୍ୟ ଅଛି। ମେସେଞ୍ଜର ଫ୍ରମ୍ ଗଡ୍ ହି ଇଜ୍ ଏହି ରୁବ୍ରିକ୍ରେ ଭେରାଟ୍ରମ୍ ସିଙ୍ଗଲ, ସେ ନିଜକୁ ଈଶ୍ୱରଙ୍କର ଦୂତ ବୋଲି ମନେ କରେ। ଏଥିରେ ଭେରାଟ୍ରମ୍ ସିଙ୍ଗଲ ଔଷଧ। ଈଶ୍ୱରଙ୍କୁ ସାଧାରଣତଃ ସର୍ବଶକ୍ତିମାନ ଭାବରେ ଆମେ ଗ୍ରହଣ କରୁ। ଭେରାଟ୍ରମ୍ ନିଜକୁ କ୍ଷମତା କେନ୍ଦ୍ର ସହିତ ସମ୍ପୃକ୍ତ ଥିବାର ଆସ୍ଫାଳନ ବା ବୋଷ୍ଟିଂ କରେ। ଏଠାରେ ଆମେ ରୂପକ ଅର୍ଥରେ ଉଚ୍ଚ କ୍ଷମତାକୁ ଗଡ଼ଙ୍କ ସହିତ ତୁଳନା କରିପାରିବା। ଭେରାଟ୍ରମ୍ ଆପଣଙ୍କୁ କହିବ, ସରକାରରେ ବା କୌଣସି ଅଫିସରେ ଯଦି ଆପଣଙ୍କର କୌଣସି କାମ ଅଛି କହନ୍ତୁ, ମୁଁ ସହଜରେ ତାହା କରେଇଦେବି, କାରଣ ମନ୍ତ୍ରୀ ଓ ବଡ଼ ବଡ଼ ଅଫିସରମାନଙ୍କ ସହିତ ମୋର ଖୁବ୍ ସଦ୍ଭାବ ଓ ସିଧାସଳଖ ଯୋଗାଯୋଗ ରହିଛି। ସବୁ ନହେଲେ ବି ଏବେ ଅଧିକାଂଶ ରାଜନୀତିଜ୍ଞଙ୍କଠାରେ ଆପଣ ଏହି ଆସ୍ଫାଳନ ମନୋଭାବ ଦେଖିବାକୁ ପାଇବେ, କିନ୍ତୁ ଆପଣ ପରେ ହୃଦୟଙ୍ଗମ କରିବେ ଯେ ତାହାର ଏହି ଆସ୍ଫାଳନ ମିଛ ଏବଂ ଅମୂଳକ। କେବଳ ଆପଣଙ୍କ ନିକଟରୁ କୌଣସି ସୁବିଧା ହାସଲ କରିବା ପାଇଁ ସେ ଏପରି ମିଥ୍ୟାର ଆଶ୍ରୟ ନିଏ ଏବଂ କାର୍ଯ୍ୟ ହାସଲ ପରେ ସେ ତାହା ଭୁଲିଯାଏ। ତଥା ଏପରି ଆଚରଣ ପାଇଁ ତାର ମନରେ କୌଣସି ଦ୍ୱିଧା ନଥାଏ। ଲାୟର ନେଭର ସ୍ପିକ୍ସ ଦି ଟ୍ରୁଥ, ଡଜଣ୍ଟ ନୋ ହ୍ୱାଟ୍ ହି ଇଜ୍ ସେଇଂ। ମୋରାଲ ଫିଲିଂ ୱାଣ୍ଟ ଅଫ୍, ଏହାର ନୈତିକତାର ସମ୍ପୂର୍ଣ୍ଣ ଅଭାବ ଦେଖାଦିଏ। ଏହା ଅତ୍ୟନ୍ତ ସ୍ୱାର୍ଥପର ଓ ଉଚ୍ଚାଭିଳାଷୀ। ନିଜର ଅଭିଳାଷ ପୂରଣ ନିମନ୍ତେ ସେ ଯେକୌଣସି ଉପାୟ ଅବଲମ୍ବନ କରିବାକୁ ପଛାଏ ନା। ରୁବ୍ରିକ୍ ହେଉଛି ଆମ୍ବିସନ୍ ଇନକ୍ରିଜ୍ଡ ମିନ୍ସ ଏମ୍ପ୍ଲଏଡ୍ ଏଭ୍ରି ପସିବୁଲ୍। ଏଥିରେ ଲାଇକୋ ପ୍ଲାଟିନା ଏବଂ ଭେରାଟ୍ ଅଛନ୍ତି। ଅର୍ଥାତ୍ ନିଜର ଆକାଂକ୍ଷା ପୂରଣ ନିମିତ୍ତ ସେ ଯଥାସମ୍ଭବ ଉପାୟ ଅବଲମ୍ବନ କରେ। ସେ ଯାହା ହେଉନା କାହିଁକି, ମିଛ, ଛଳ, କପଟ, ଠକାମି, ଭଣ୍ଡାମି ଯାହା ହେଉ ପଛେ। ଏଣୁ ରୁବ୍ରିକ୍ ଅଛି ଡିସେଇଟଫୁଲ୍ ବା ଛଳ କପଟପୂର୍ଣ୍ଣ। ପ୍ରତାରଣାପୂର୍ବକ ନିଜ କାର୍ଯ୍ୟ ହାସଲ କରିବାକୁ ଚାହେଁ। ସ୍ଲାଣ୍ଡର ଡିସ୍ପୋଜିସନ୍ ଟୁ, ଅନ୍ୟକୁ ଗାଳିଗୁଲଜ କରେ। ଏପରିକି ସେଥିପାଇଁ ମିଥ୍ୟାର ଆଶ୍ରୟ ନିଏ। କଳେ ବଳେ କୌଶଳେ କୌଣସି ମତେ ଉଦ୍ଦେଶ୍ୟ ପୂରଣ ପାଇଁ ବଦ୍ଧ ପରିକର ହୁଏ। ଡେଲ୍ୟୁଜନ୍ସ ହଣ୍ଟର ହି ଇଜ୍, ଅର୍ଥାତ୍ ସେ ଶିକାର କରିବ ହିଁ କରିବ। ଭେରାଟ୍ରମ୍ ତାର ବଡ଼େଇ କେବଳ ମାନସିକ ଲକ୍ଷଣରେ ନୁହେଁ, ବରଂ ତାର ବେଶ ପୋଷାକ ଓ ଢଙ୍ଗ ଢାଙ୍ଗରେ ବା ଠାଣିରେ ବାହ୍ୟ ଆଡ଼ମ୍ବର ପ୍ରଦର୍ଶନ କରେ। ଲକ୍ଷ୍ୟ କରିବେ, ସେ ଦାମୀ ପୋଷାକ ପିନ୍ଧିଥିବ, କେଶ ଓ ନିଶ ଦାଢ଼ି ଇତ୍ୟାଦି ଷ୍ଟାଇଲ କରି ରଖିଥିବ, ହାତରେ ଏକାଧିକ ମୁଦି, ବ୍ରେସଲେଟ୍ ଇତ୍ୟାଦି ପିନ୍ଧିଥିବ, କାନରେ ନୋଳିଟିଏ ପିନ୍ଧିଥିବ, ଦେହରେ ଟାଟୁ କରିଥିବ। ଚାଲିବାର ଭଙ୍ଗୀ ମଧ୍ୟ ଧୀର ମନ୍ଥର ଆଭିଜାତ୍ୟପୂର୍ଣ୍ଣ ହୋଇପାରେ। ରାଜକୀୟ ଠାଣିରେ ଝୁଲି ଝୁଲି ଚାଲୁଥିବ। ଏଥିପାଇଁ ରୁବ୍ରିକ୍ ହେଉଛି ଫପିସ୍ ଓ ପମ୍ପସ୍ ଇମ୍ପୋର୍ଟାଣ୍ଟ। ଏହି ଅଧିକ ଦେଖେଇ ହେବା ପାଇଁ ଏକ୍ସଟ୍ରାଭାଗାନ୍ସ ରୁବ୍ରିକ୍ରେ ମଧ୍ୟ ଏହା ଅନ୍ତର୍ଭୁକ୍ତ। ଏଣୁ ଦେଖିଲେ ହିଁ ଆପଣ ଭେରାଟ୍କୁ ଚିହ୍ନି ପାରିବେ। ନିଜର ଗୁରୁତ୍ୱ ଦେଖାଇବାକୁ ଯାଇ ସେ କହିବ, ଡାକ୍ତର ବାବୁ ମୋତେ ଆଗ ଔଷଧ ଦେଇଦିଅନ୍ତୁ, ମୋର କାମ ଅଛି, ମୋତେ ମନ୍ତ୍ରୀ ଦେଖା କରିବାକୁ ଡକାଇଛନ୍ତି ପରା, ଯାହାକି ସମ୍ପୂର୍ଣ୍ଣ ମିଛ ହୋଇଥିବ। ନିଜକୁ ଅତ୍ୟନ୍ତ ସମ୍ମାନସ୍ପଦ ମନେ କରିଥିବାରୁ ସେଥିରେ କିଛି ଆଞ୍ଚ ଆସିଲେ ସେ ବିଷର୍ଣ୍ଣ ହୁଏ। ସେ ଭାବେ ସେ ଉଚ୍ଚସ୍ତରର ହୋଇଥିବାରୁ ତାକୁ ବାସ୍ତବରେ ଯାହା ସମ୍ମାନ ମିଳିବା କଥା ତାହା ମିଳୁନାହିଁ। ରୁବ୍ରିକ୍ ହେଲା ଏଲମେଣ୍ଟ ଫ୍ରମ୍ ଅନର ଉଣ୍ଡେଡ୍, ଏଲମେଣ୍ଟ ଫ୍ରମ୍ ମୋଟିଫିକେସନ୍। ସମାଜରେ ସମ୍ମାନହାନି ପରିସ୍ଥିତି ତା ପାଇଁ ହତାଶଜନକ ହୋଇଥାଏ। ଲୋକେ କ'ଣ ଭାବିବେ, ଏହା ତାକୁ ବ୍ୟତୀତ କରେ। ଡେସ୍ପେୟାର ସୋଶାଲ ପୋଜିସନ୍ ଅଫ୍ ଏବଂ ଫିୟର ସୋଶାଲ ପୋଜିସନ୍ ଏବାଉଟ୍ ହିଜ୍, ଏହି ଦୁଇଟି ରୁବ୍ରିକ୍ରେ ଏହା ଅନ୍ତର୍ଭୁକ୍ତ। ଏହାର ଏକ ମଜାଦାର ରୁବ୍ରିକ୍ ହେଉଛି ଫିସିସ୍ ସାଲୋଜ୍ ହିଜ୍ ଓନ୍। ଏହି ରୁବ୍ରିକ୍ର ଆକ୍ଷରିକ ଅର୍ଥ ହେଉଛି ଯେ ନିଜର ମଳକୁ ସେ ଗିଳିଦିଏ। ମାଇଣ୍ଡ ଚାପ୍ଟରରେ ଏହି ରୁବ୍ରିକ୍ଟି ଥିବାରୁ ଏହାର ଆକ୍ଷରିକ ଅର୍ଥଟି ଏଠାରେ ପ୍ରାସଙ୍ଗିକ ମନେ ହେଉନାହିଁ। ଅତଏବ ଏହି ରୁବ୍ରିକ୍ଟିକୁ ଆମକୁ ରୂପକ ଅର୍ଥରେ ବା ମେଟାଫୋରିକାଲି ଗ୍ରହଣ କରିବାକୁ ହେବ। ଫିସିସ୍ ଅର୍ଥ ହେଉଛି ମଳ ବା ମନ୍ଦ ପଦାର୍ଥ। ମନେ କରନ୍ତୁ ଭେରାଟ୍ରମ୍
କୌଣସି ମନ୍ଦ କାର୍ଯ୍ୟ କରିବାକୁ ଅଭିଳାଷ ପ୍ରକାଶ କଲା। ଏଠାରେ ମନ୍ଦ କାର୍ଯ୍ୟଟି ହେଲା ମଳ ବା ଫିସିସ୍। କିନ୍ତୁ ମନେ କରନ୍ତୁ ଆପଣ ତାଙ୍କର ଏହି ପ୍ରୟାସକୁ ବା ପ୍ରସ୍ତାବକୁ ପସନ୍ଦ ବା ଗ୍ରହଣ କଲେ ନାହିଁ, ତେବେ ସେ ତା'ର ଏହି ମନ୍ଦ ପ୍ରସ୍ତାବଟିକୁ ତୁରନ୍ତ ଫେରାଇ ନିଏ। ହୁଏତ କୁହେ ନାଇଁ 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 ମୁଁ ସେଇଆ କହୁନି ମ, ଠିକ୍ ଅଛି ଠିକ୍ ଅଛି। ଏହି ଫେରାଇ ନେବା କାମଟି ହେଲା ଗିଳି ନେବା ବା ଶ୍ୟାଲୋ କରିବା, ଅର୍ଥାତ୍ ବାହାରେ ଥିବା କଥାଟିକୁ ଢାଙ୍କି ଦେବା। ଆମେ ଜାଣୁ ଭେରାଟ ନିଜର ସାମାଜିକ ଛବି ପ୍ରତି ଅତ୍ୟନ୍ତ ସଚେତନ। ଏଣୁ ତା'ର କୌଣସି ମନ୍ଦ କାର୍ଯ୍ୟ ପରିପ୍ରକାଶିତ ହୋଇ ସେ ସମାଜରେ ନିନ୍ଦିତ ହେବାକୁ ନିଶ୍ଚୟ ଚାହିଁବ ନାହିଁ। ତେଣୁ ବେଳହୁଁ ସେ ସାବଧାନ ହୋଇ ନିଜ ମନ୍ଦ କାର୍ଯ୍ୟରୁ ହଟିଯାଏ। ଏହାକୁ ରୂପକ ଅର୍ଥରେ ସାଲୋଜ୍ ହିଜ୍ ଓନ୍ ଫିସିସ୍ ବୋଲି ବର୍ଣ୍ଣନା କରାଯାଇଛି। ଆମ ରିପୋର୍ଟର ମାଇଣ୍ଡ ଚାପ୍ଟରରେ ଏହିପରି ଅନେକ ଗୁଡ଼ିଏ ରୁବ୍ରିକ୍ ଅଛି ଯାହାର ରୂପକ ଅର୍ଥ ନ ନେଲେ ସେଗୁଡ଼ିକର ପ୍ରାସଙ୍ଗିକତା ଉପଲବ୍ଧ ହୁଏ ନାହିଁ। ଏଣୁ ସତର୍କତା ପୂର୍ବକୁ ଏହି ମାନସିକ ରୁବ୍ରିକ୍ ଗୁଡ଼ିକର ସଠିକ୍ ଅର୍ଥ ବୁଝି ସେଗୁଡ଼ିକୁ ପ୍ରୟୋଗ କରିବା ଆବଶ୍ୟକ। ଡେଲ୍ୟୁଜନ୍ସ ପ୍ରାଉଡ୍, ଏହା ଅତ୍ୟନ୍ତ ଗର୍ବୀ। ଭେରାଟ କୌଣସି ପ୍ରତିବାଦ ସହିପାରେ ନା। ଆଙ୍ଗର କଣ୍ଟ୍ରାଡିକ୍ସନ୍ ଫ୍ରମ୍, କ୍ରୋଧରେ ସେ ଲୁଗାପଟା ଚିରିଦିଏ। ଡେଷ୍ଟ୍ରକ୍ଟିଭନେସ୍ କ୍ରୋଧେସ୍ ଅଫ୍ କଟ୍ସ ଦେମ୍ ଅଫ୍, ଏଥିରେ ଭେରାଟମ୍ ସିଙ୍ଗଲ। କ୍ରୋଧରେ ସେ ଚିହିଁକି ଉଠେ। ଶ୍ରିକିଂ ରେଜ୍ ୱିଥ୍, ଭେରାଟ ଖୁବ୍ ଓଭର ଆକ୍ଟିଭ୍। ନିଜେ ଅତ୍ୟନ୍ତ କର୍ମଚଞ୍ଚଳ ଓ ସ୍ମାର୍ଟ ଦେଖାଏ। କିଛି ନା କିଛି କାମରେ ସେ ବ୍ୟସ୍ତ ଥାଏ। ଏହାର ରୁବ୍ରିକ୍ ହେଉଛି ବିଜି ଫ୍ରୁଟଲେସଲି ଏବଂ ବିଜି ମଷ୍ଟ କିପ୍। ପୁଣି ଅନ୍ୟ ଗୋଟେ ରୁବ୍ରିକ୍ ହେଲା ଆଇଡିଲନେସ୍ ଆଗ୍ରାଭେଟ୍ସ, ଅର୍ଥାତ୍ ସେ ଚୁପ୍ ହେଇ ବସିପାରେ ନା। ଏଥିରେ ଭେରାଟମ୍ ସିଙ୍ଗଲ ଔଷଧ। ଏହା ଖୁବ୍ ମିଛୁଆ। ଲାୟର ଲାଇଜ୍ ନେଭର ସ୍ପିକ୍ସ ଦି ଟ୍ରୁଥ୍, ଡଜଣ୍ଟ ନୋ ହ୍ୱାଟ୍ ହି ଇଜ୍ ସେଇଂ। ଏହାର ଶିଶୁମାନେ କ୍ୟୁରିୟସ୍ ହେଇଥାନ୍ତି ଓ ଦେଖିବେ ସେ ଆପଣଙ୍କ କ୍ଲିନିକ୍ରେ ସବୁ ଜିନିଷରେ ହାତ ମାରିବ। ଏଇଟା କ'ଣ ସେଇଟା କ'ଣ ବୋଲି ପଚାରିବ। ସବୁ ଜିନିଷକୁ ଛୁଇଁ ଦେଖିବ। ଟଚିଂ ଇମ୍ପେଲ୍ଡ ଟୁ ଟଚ୍ ଚିଲଡ୍ରେନ୍ ଇନ୍, ଗର୍ବ ଓ ବେଖାତିର ମନୋଭାବ ହେତୁ ଅବମାନନା ପୂର୍ବକ ସେ କାହାର କଥା ଆଦେଶ ବା ଉପଦେଶ ନ ଶୁଣିବାର ଛଳନା କରେ। କିଛି ଉତ୍ତର ମଧ୍ୟ କରେ ନା। କାହାର ଭର୍ତ୍ସନାକୁ ମଧ୍ୟ ସେ ଭ୍ରୂକ୍ଷେପ କରେ ନା। ଇଣ୍ଡିଫରେନ୍ସ ରେପ୍ରିମାଣ୍ଡସ୍ ଟୁ ଅଲ୍ରେ ଏହା ଅନ୍ତର୍ଭୁକ୍ତ। ଅନ୍ୟ ରୁବ୍ରିକ୍ ଗୁଡ଼ିକ ହେଲା ଡେଫନେସ୍ ପ୍ରିଟେଣ୍ଡେଡ୍, ଏଥିରେ ସିଙ୍ଗଲ। ଡେଲ୍ୟୁଜନ୍ସ ଡମ୍ ହିଜ୍, ଏଥିରେ ମଧ୍ୟ ଭେରାଟମ୍ ହେଉଛି ସିଙ୍ଗଲ। ଛଳନା କରେ ଯେ ସେ କିଛି ଶୁଣିପାରୁନି, ଏଣୁ ଉତ୍ତର ଦିଅ ନା। ଅସଲ କଥା ହେଉଛି ସିଏ ଜଣେ ପର୍ସନ୍ ଅଫ୍ ର୍ୟାଙ୍କ ଓ ରାଜପୁତ୍ର, ଏଣୁ ସେ ଆପଣଙ୍କ କଥା ଶୁଣିବାକୁ ଯିବ କାହିଁକି। ଛୋଟ ପିଲାମାନେ ମଧ୍ୟ ଏହିପରି ଗର୍ବଭାବ ପୋଷଣ କରନ୍ତି। ପିତାମାତାଙ୍କୁ ଅବମାନନା କରନ୍ତି। ପିଲା ସ୍କୁଲରୁ ଫେରି ଜୋତା ମଜା ଖୋଲିବାକୁ ମାଆକୁ ଆଦେଶ କରେ। ନିଜେ କାହିଁ କରିବ, ସେ ତ ରାଜପୁତ୍ର। ଏହାର ଅନ୍ୟ ଏକ ନିନ୍ଦନୀୟ ଚରିତ୍ର ହେଉଛି ଏହା ଅତ୍ୟନ୍ତ ବିଳାସୀ, ସୌଖିନ ବା ଗୌରମାଣ୍ଡ, ସୁରା ସାକି ଓ ଭୋଜନ ଆସକ୍ତ ଅଟେ। ଏ କ୍ଷେତ୍ରରେ ସେ ନିର୍ଲଜ ଆଚରଣ କରେ, ନଗ୍ନ ଶରୀର ପ୍ରଦର୍ଶନ କରେ। ରୁବ୍ରିକ୍ ଗୁଡ଼ିକ ହେଉଛି ସେମଲେସନେସ୍, ଏକ୍ସପୋଜିଂ ପର୍ସନ୍ ଦି, ଅବସେନ୍ ଲିଉଡ୍ ମ୍ୟାନ୍ ସର୍ଚ୍ଚିଂ ଫର୍ ଲିଟିଲ୍ ଗାର୍ଲସ୍ ବା ପେଡୋଫିଲିଆ। ପେଡୋଫିଲିଆ ଇଜ୍ ଦ କଣ୍ଡିସନ୍ ଅଫ୍ ବିଙ୍ଗ ସେକ୍ସୁଆଲି ଆଟ୍ରାକ୍ଟେଡ୍ ଟୁ ଚିଲଡ୍ରେନ୍, ସେକ୍ସୁଆଲ୍ ଆକ୍ଟିଭିଟି ୱିଥ୍ ଚିଲଡ୍ରେନ୍, ଅର୍ଥାତ୍ ଶିଶୁମାନଙ୍କ ସହ ଯୌନ ସମ୍ପର୍କ ରଖିବାକୁ ଚାହେଁ। ଏହିପରି ଅନେକ ଚରିତ୍ରରେ ଏହି ଔଷଧ ଭୂଷିତ। ବନ୍ଧୁଗଣ, ଭେରାଟର ଶହ ଶହ ଲକ୍ଷଣ ରହିଛି। ଏଠି ତାହାର କେତେକ ମୁଖ୍ୟ ରୁବ୍ରିକ୍ ମାତ୍ର ଆଲୋଚନା କରାଗଲା। ସାରାଂଶରେ ମନେ ରଖିବେ, ଏହା କପଟାଚାରରେ ପ୍ରବୀଣ, ଗର୍ବୀ, କଳହପ୍ରିୟ, ସାମାଜିକ ପ୍ରତିଷ୍ଠା ପାଇଁ ସଚେତନ। ତାର ଭ୍ରମ ଯେ ସେ ଖୁବ୍ ବଡ଼, ଉଚ୍ଚପଦସ୍ଥ, ରାଜପୁତ୍ର, ଈଶ୍ୱରଙ୍କ ଦୂତ, ଏପରିକି ନିଜେ ହିଁ ଈଶ୍ୱର। ଆଉ ତାର ଏହି ଉଚ୍ଚ ପଦ ପାଇଁ ଯଦି ତାକୁ ଉପଯୁକ୍ତ ସମ୍ମାନ ନ ମିଳେ ତେବେ ତାର ହତାଶ ହେବା ସ୍ୱାଭାବିକ ନୁହେଁ କି? ଆପଣମାନେ ଔଷଧଟିର ବିସ୍ତୃତ ଅଧ୍ୟୟନ କଲେ ଏହା ବହୁ ଉପକାରରେ ଆସିବ।
ଆଜି ଏତିକି। ପୁଣି ପର ଅଧ୍ୟାୟରେ ଆଉ କିଛି ରହୁଛି। ନମସ୍କାର।